ହ୍ୟାଲୋ ଗାଇଜ୍, ସମସ୍ତ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିବା ଭାଇ ଭଉଣୀ ଏବଂ ଗୁରୁଜନମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏକ ସୁନ୍ଦର ଜଡ଼ିବୁଟି ଚିକିତ୍ସା ସମସ୍ତଙ୍କୁ ଜ୍ଞାତକୁ ଆଣିବାକୁ ଚାହୁଁଛି ଯେ ଝାଡ଼ାର ଅଦ୍ୱିତୀୟ ଚିକିତ୍ସା, ଜଡ଼ିବୁଟିମାନଙ୍କ ମଧ୍ୟରୁ ସମସ୍ତଙ୍କ ଠାରୁ ଅଦ୍ୱିତୀୟ ୟୁନିକ୍ ଚିକିତ୍ସା ମୁଁ ଏ ଭିଡ଼ିଓରେ ସମସ୍ତଙ୍କୁ ଦେଖାଇବାକୁ ଚାହୁଁଛି, ଯାହାକି ଏ ଥମ୍ବନେଲ୍ ଆଟ୍ରାକ୍ଟ ବିହୀନ ଥମ୍ବନେଲ୍ ଏବଂ ପୁରା ସାଦା ସିଧା ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜ୍ଞାତ କରିବାକୁ ଚାହୁଁଛି ଝାଡ଼ାର ଅଦ୍ୱିତୀୟ ଚିକିତ୍ସା, ଯାହାକି ମୋ ପ୍ରାକ୍ଟିକାଲ ଲାଇଫ୍ରେ ନିଜେ 100% ଗ୍ୟାରେଣ୍ଟି ଦେଇ କହିବି, ଏଇ ଚିକିତ୍ସା ଝାଡ଼ାର ଅଦ୍ୱିତୀୟ ଚିକିତ୍ସା, ଜଡ଼ିବୁଟି ଚିକିତ୍ସା। ଥରେ ମୁଁ ଝାଡ଼ା ହେଉଥିଲି, ଉଦଳା ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲି ଏବଂ ଉଦଳା ହସ୍ପିଟାଲରେ ମେଡ଼ିସିନ ଖାଇକି, ଖାଇଲା ପରେ ମେଡ଼ିସିନ ସ୍ପେଶାଲିଷ୍ଟ ସିଂ ସାରଙ୍କର ଖାଇଲି, ଭଲ ହେଲାନି। ତାପରେ ସିଲାଇନ୍ ଲେଖିଦେଲେ। ସିଲାଇନ୍ 14ଟା ପାଖାପାଖି ମୁଁ ନେଲି, ତଥାପି ଝାଡ଼ା ଭଲ ହେଲାନି ଏବଂ ସାହୁ ସାରଙ୍କର ସିଲାଇନ୍ ମଧ୍ୟ ନେଇଥିଲି। ଭଦ୍ରକ ହରସିଂ ନର୍ସ ବଡ଼ ହସ୍ପିଟାଲର ମେଡ଼ିସିନ ସ୍ପେଶାଲିଷ୍ଟ ସାହୁ ସାରଙ୍କର ମେଡ଼ିସିନ ମଧ୍ୟ ଖାଇଲି, ଭଲ ହେଲା ନାହିଁ। ତାପରେ ଯେହେତୁ ସେଇ ବର୍ଷ 100ରୁ ଅଧିକ ଡାଇରିଆ ହେଇଥିଲେ, ସାହୁ ସାର୍ କହିଲେ, "ତୁମେ ଏଇଠି ରୁହ ନାହିଁ, ଯେହେତୁ ଡାଇରିଆ ରୋଗୀ 100ରୁ ଅଧିକ ଅଛନ୍ତି, ସେଥିପାଇଁ ତୁମେ ଘରକୁ ଯାଇ ମେଡ଼ିସିନ ଖାଅ।" ତାପରେ ସିଏ ଭଲ ମେଡ଼ିସିନ ମୋତେ ଲେଖିଦେଲେ। ମେଡ଼ିସିନ ଲେଖିଦେଲା ପରେ ମୋତେ କହିଲେ, "ଘରକୁ ପଳେଇଯାଅ, ଘରେ ମେଡ଼ିସିନ ଖାଇବ। ଏଠି ଡାଇରିଆ ରୋଗୀ ଅଛନ୍ତି, ତୁମେ ଝାଡ଼ା କେବେ ବି ଭଲ ହେଇପାରିବନି।" ତାପରେ ଘରକୁ ଆସିଲି। ତାପରେ ଘରେ ମେଡ଼ିସିନ ଖାଇଲି, ତଥାପି ଭଲ ହେଲା ନାହିଁ। ତାପରେ ଗାଁର ଜଣେ ଆଈ ଶୁଣିବାକୁ ପାଇଲେ ଏବଂ କହିଲେ ମୋତେ, "କ'ଣ କିରେ ନାତିଆ, ତୋର ଝାଡ଼ା ଭଲ ହେଉନାହିଁ? ମୁଁ ଗୋଟେ ଜଡ଼ିବୁଟି ଔଷଧ କହିବି, ତୁ ଗ୍ୟାରେଣ୍ଟି ଭଲ ହେବୁ, ଡାଇରିଆ ରୋଗୀ ମାନେ ଭଲ ହେବେ।" ତାପରେ ମୁଁ ବିଶ୍ୱାସ କଲି ନାହିଁ। ମୁଁ ଭାବୁଛି ମଜାକ ସେ ମୋତେ କହୁଛନ୍ତି ବୋଧେ। କିନ୍ତୁ ଆଉ ଜଣେ ଭାଇ କହିଲେ, "ସତରେ ଏଇ ଜଡ଼ିବୁଟିରେ ଭଲ ହେବ।" ତାପରେ ମୁଁ ଭାବିଲି, ମୁଁ ବ୍ୟବହାର କରି ଦେଖିବି, ଯଦି ବାଇଚାନ୍ସ ଭଲ ହେଇପାରେ। ତାପରେ ସକାଳେ ସକାଳେ ଥରେ ଛଅ ସେଇ ଜଡ଼ିବୁଟି ଔଷଧଟି ଏପରି ଥିଲା: ସକାଳେ ଦାନ୍ତ ଘଷି ସାରି ଛଅ ସାତଟା ବେଲପତ୍ର ଏବଂ ସାତ ଆଠଟା ତୁଳସୀ ପତ୍ର ଭଲ କରି ଧୋଇକି ଚୋବେଇ ଖାଇବା ପାଇଁ ସେ ଆଈ କହିଲେ ଏବଂ ମୁଁ ସେଇଆ କଲି। ତୁଳସୀ ପତ୍ର, ବେଲପତ୍ର ଭଲ ଭାବରେ ଧୋଇକି ମୁଁ ଚୋବେଇ ଖାଇଲି। ତାପରେ ବହୁତ କଣ୍ଟ୍ରୋଲ ହେଲା ପରି ଲାଗିଲା ମୋତେ। ପେଟ ବହୁତ ଭଲ ଲାଗିଲା, ସୁସ୍ଥ ଅନୁଭବ କଲି। ତାପରେ 12ଟା ବେଳେ ଥରେ ଖାଇଲି ସେଇ ଛଅ ସାତଟା ବେଲପତ୍ର ଆଉ ସାତ ଆଠଟା ତୁଳସୀ ପତ୍ର। ତାପରେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଲା ଭଳି ମୋତେ ଲାଗିଲା। ମାତ୍ର ଦୁଇଥର ଖାଇଥିଲି, ସକାଳେ ଥରେ, ଦ୍ୱିପ୍ରହର ଥରେ। ତାପରେ ମୋତେ ସୁସ୍ଥ ହେଲା ଭଳି ଅନୁଭବ ହେଲା। ତାପରେ କହିଲେ, "ସନ୍ଧ୍ୟାବେଳେ ଆଉ ଥରେ ଖାଇଦେ, ଦେଖିବା କେମିତି ଲାଗୁଛି।" ତାପରେ ସନ୍ଧ୍ୟାବେଳେ ଆଉ ଥରେ ଖାଇଲି, ବହୁତ ଭଲ ଲାଗିଲା, ପୁରା ସୁସ୍ଥ ଲାଗିଲା ମୋତେ। ଝାଡ଼ା ବି ଭଲ ହେଇଗଲା, ପୁରା କମିଗଲା। ଏତେ ସିରିୟସ୍ ଝାଡ଼ା ହେଉଥିଲି, ମୁଁ ଭାବୁଥିଲି ଡାଇରିଆ ମୋତେ ପାଇବ କି, ମୋର କ'ଣ ଅସୁବିଧା ହେବ କି? ତାପରେ ପୁରା ତା ପରଦିନ ପୁରା ସୁସ୍ଥ ହେଇଗଲି। ଗୋଟେ ଦିନରେ ମୁଁ ଭଲ ହେଇଗଲି। ଆପଣ ମଧ୍ୟ ନିଜେ ବ୍ୟବହାର କରି ଦେଖନ୍ତୁ, 100% ଭଲ ହେବ। 100%ରୁ 1% କମ୍ ହେବ ନାହିଁ। ଆପଣ ନିଜେ ପ୍ରାକ୍ଟିକାଲ୍ ଲାଇଫ୍ରେ ବ୍ୟବହାର କରି ଦେଖନ୍ତୁ। ଗ୍ୟାରେଣ୍ଟି ଦେଇକି ମୁଁ କହୁଛି, 100ରୁ 100 ଭଲ ହେବ। ଏପରି ଯେତେ ସବୁ ଜଡ଼ିବୁଟି ଚିକିତ୍ସା ଅଛି, ଏହା ହେଉଛି ସବୁଠାରୁ ୟୁନିକ୍ ଚିକିତ୍ସା, ଅଦ୍ୱିତୀୟ ଚିକିତ୍ସା, ସବୁଠାରୁ ଅଦ୍ୱିତୀୟ ଚିକିତ୍ସା ଏହା। ଏହା ଏହି ଚିକିତ୍ସା ହିଁ ଯାହାକି ମେଡ଼ିସିନ ସ୍ପେଶାଲିଷ୍ଟଙ୍କର ଔଷଧ, ସେଲାଇନ୍ କାମ ଦେଲାନି, ଏହି ଜଡ଼ିବୁଟି ଚିକିତ୍ସା 100% କାମ ଦେଲା। ଏବଂ ଏହି ଚିକିତ୍ସା ଯେତେ ସିରିୟସ୍ ଝାଡ଼ା ହେଇଥିଲେ ବି, ଡାଇରିଆ ହେଇଥିଲେ ବି ଭଲ ହେବ। ଏହି ଚିକିତ୍ସା ମୁଁ ଏଇ ଭିଡ଼ିଓରେ ସେୟାର କଲି। ଭଲ ଲାଗିଲେ ଏ ଭିଡ଼ିଓଟିକୁ ଲାଇକ୍ କରିବେ। ଜୟ ହିନ୍ଦ।